ଆଠଗଡ ବନଖଣ୍ଡରେ ଆରମ୍ଭ ହୋଇଛି ପକ୍ଷୀ ଗଣନା ସର୍ଭେ। 5ଟି ରେଞ୍ଜରେ ଚାଲିଛି ଗଣନା କାର୍ଯ୍ୟ। ଅଂଶୁପା ସମେତ 60ଟି ଟିମ୍ ଗଠନ କରି 60ଟି ସ୍ଥାନରେ ବିଦେଶୀ ପକ୍ଷୀମାନଙ୍କର ଗଣନା ଚାଲିଛି। ଆଠଗଡ ବନଖଣ୍ଡରେ ଥିବା ଅଂଶୁପା, ମହାନଦୀ ପଠା, ମଧୁସୂଦନ ସେତୁ ପଠା, କନ୍ଦରପୁର, ଅସ୍ତିଆ ଇତ୍ୟାଦି ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ବିଭିନ୍ନ ଜାଗାରୁ ବିଦେଶୀ ପକ୍ଷୀମାନେ ଆସିଥିବାରୁ ସେଥିପାଇଁ ଆଠଗଡ ବନ ବିଭାଗ ପକ୍ଷରୁ ସେମାନଙ୍କ ସୁରକ୍ଷା ପାଇଁ ସବୁ ସ୍ଥାନରେ ସ୍ୱତନ୍ତ୍ର ଭାବରେ ବନ ବିଭାଗ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ବିଦେଶୀ ପକ୍ଷୀମାନେ ଆସିଥିବା ଆକଳନ କରାଯାଉଛି। ଅଂଶୁପା ହ୍ରଦରେ ଚଳିତ ବର୍ଷ 22ରୁ ଉର୍ଦ୍ଧ୍ୱ ପ୍ରଜାତିର ବିଦେଶାଗତ ପକ୍ଷୀ ଆସିଥିବା ଜଣାପଡ଼ିଛି। ଆଠଗଡ଼ ବନଖଣ୍ଡ ତରଫରୁ 60ଟି ୟୁନିଟ୍ କରି ମହାନଦୀ, ଅଂଶୁପା ତଥା ଅନ୍ୟାନ୍ୟ ଜଳାଶୟ ଗୁଡ଼ିକରେ ପକ୍ଷୀ ଗଣନା କାମ ଜାରି ରହିଥିଲା। ଏଥିରେ ପାଖାପାଖି 200 ଷ୍ଟାଫ୍ 200 ଅର୍ଦ୍ଧ ଷ୍ଟାଫ୍ ଯୋଗ ଦେଇଥିଲେ। ପକ୍ଷୀ ଗଣନା ବର୍ତ୍ତମାନ ଜାରି ରହିଛି। ଶେଷ ପ୍ରାୟ ରିପୋର୍ଟ ସନ୍ଧ୍ୟାରେ ଆସିଯିବ। ଚଳିତ ବର୍ଷ କ'ଣ ଜଣାପଡ଼ିଛି, ପକ୍ଷୀ ସଂଖ୍ୟା ବଢ଼ିଛି ନା କମିଛି? ଗତ ବର୍ଷ ଏହି ବନଖଣ୍ଡରେ 16,846 ଗୋଟି ପକ୍ଷୀ ବିଦେଶାଗତ ଓ ସ୍ଥାନୀୟ ପକ୍ଷୀ ମିଶି ରିପୋର୍ଟ ଆସିଥିଲା। ଏ ବର୍ଷ ଆମେ ଆଶା କରୁଛୁ ତାର କିଛି ବଢ଼ିବାର। ଆଠଗଡ଼ରୁ ସରୋଜିନୀ ସାହାଣୀଙ୍କ ରିପୋର୍ଟ, ହାକରା ନ୍ୟୁଜ୍।